ଏଇଠି ଶୁଣୁଛ? ଆରେ ଆଜି କ'ଣ ଏତେ ପ୍ରେମ ଉଛୁଳି ପଡ଼ୁଛି? ବାପାଙ୍କୁ କିଛି ଦିନ ଗାଁକୁ ପଠେଇଦେଲି ହୁଅନ୍ତାନି? ଓହୋ, ଆରେ ମୁଁ କ'ଣ କରିବି କହିଲ, ସେ ଗଲେ ତ ମୁଁ କିଛି ବୁଝିବାକୁ ଚାହୁଁନି, ଯେମିତି ହେଲେ ତାଙ୍କୁ ଗାଁକୁ ପଠାଅ। ଆପଣ କ'ଣ ହେଲା? ମୁଁ ଏଇ କାଗଜରେ ଦେବାକୁ ଆସିଥିଲି ରେ ବାବା। ଆପଣଙ୍କ ଟିକେ କାଣ୍ଡ ଜ୍ଞାନ ନାହିଁ, ଆମେ ଟିକେ ବସି କଥା ହେଉଥିଲୁ, ଆଉ ଟିକେ ପରେ ଆସିଥିଲେ ହେଇନଥାନ୍ତା? ମୁଁ ଭାବିଲି କାଗଜଟା ଦେଇକି ମୁଁ ଗାଁକୁ ପଳେଇ ଯିବି, ମୁଁ ସେଇଥିପାଇଁ ଆସିଥିଲି। ହଉ ହଉ ଦିଅ ଦିଅ। ହଉ ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଗାଁକୁ ଫୋନ ନ କରିଛି ସେ ପର୍ଯ୍ୟନ୍ତ ଏଠିକି ଆପଣ ଆସିବେନି। ହଁ ନିଶ୍ଚିତ ମୁଁ ଆସିବିନି, ଯେବେ ତୁ ଫୋନ କରି ମୋତେ ଡାକିବୁ ମୁଁ ନିଶ୍ଚିତ ଆସିବି, ଆଉ ମୁଁ ଗାଁକୁ ଯାଉଛି ପୁଅ। ଠିକ ଅଛି। ଭାଗ୍ୟରେ ତୁ ଏମିତିକା ଦାଉ ସାଧେନା, ବୁଢ଼ା ବୟସରେ ମତେ ଆଉ କନ୍ଦନା। ଭାଗ୍ୟରେ ତୁ ଏମିତିକା ଦାଉ ସାଧେନା, ବୁଢ଼ା ବୟସରେ ମତେ ଆଉ କନ୍ଦନା। ସସ୍ତା ବୋଲି ଭାବି ମତେ କଲା ସାତ ପର, ପୁଅ ମୋର ବଡ଼ ଲୋକ ବଡ଼ ଅଫିସର, ସସ୍ତା ବୋଲି ଭାବି ମତେ କଲା ସାତ ପର। ପ୍ରଦୀପ ଭାଇ, ବଡ଼ବାପାଙ୍କ ଦେହ ବହୁତ ସିରିୟସ ଅଛି, ଜଲ୍ଦି 5000 ଟଙ୍କା ଦିଅ। ବାପାଙ୍କର କ'ଣ ହେଇଛି? କିଛି ହେଇନି ବାପାଙ୍କର, ପ୍ରତ୍ୟେକ ମାସ କିଛି ନା କିଛି ପ୍ରୋବ୍ଲେମ ତାଙ୍କର ବାହାରୁଛି, କିଛି ହେଇନି, ସବୁ ବାହାନା ଗୁଡା ସବୁ। ତମେ ଯାଅ ଏଠୁ। ଚୁପ୍ ରୁହ ତମେ। ହାତ ଧରି ଚାଲୁଥିଲା ବାପା, ବାପା ଡାକୁଥିଲା, କେମିତି କେ ଜାଣି ସିଏ ପାସରି ଦେଲା। ହଁ ଏତେ ଦାମୀ ହେଇଗଲା ନିଜର ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ତମେ ଘଣ୍ଟ ଘୋଡ଼େଇ ରଖ, ମୋ ଭଳି ବାପ ସମସ୍ତଙ୍କ ମିଳୁ, କିନ୍ତୁ ଏଭଳି ପୁଅ କାହାକୁ ବି ନ ମିଳୁ, କାହାକୁ ବି ନ ମିଳୁ, କାହାକୁ ବି ନ ମିଳୁ।